दीवाना हेली तो पाई पागल हेली तो पाई यस आई मेड ମୁଁ ତମ ପ୍ରେମରେ ପାଗଳ। ହଁ ଆଜି ମୁଁ ସ୍ୱପ୍ନରେ ଦେଖିଲି ଗୋଟେ ସୁନ୍ଦରୀ ନାୟିକା। ଉଫ୍ ନାୟିକା ମାନେ ପରି ପୁରା ପରି ପରି ଲାଗୁଥିଲା। ମୋ ନିଦ ଭାଙ୍ଗିଲା ବ୍ରସ୍ କରିକି ଅଖିଆ ଅପିଆ ପେଟରେ ବାହାରି ପଡି ତାକୁ ଖୋଜିବାକୁ ମାର୍କେଟ ବଜାର ଘାଟ ସ୍କୁଲ କଲେଜ ଜବେ ସବୁବେଳେ ଖୋଜିଲି କିନ୍ତୁ ମୁଁ ତାକୁ ପାଇଲିନି। ମନ ଦୁଃଖ କରି ଘରକୁ ଫେରିଲି ଆଉ ମୁଁ ସ୍ଥିର କରି ମୁଁ ତାକୁ ହିଁ ବାହା ହେବି ଯାହାକୁ ମୁଁ ସ୍ୱପ୍ନରେ ଦେଖିଛି। ମନ ଦୁଃଖରେ ବସି ଟିଭି ଦେଖୁଥାଏ। ଟିଭିରେ ଦେଖିଲି ଗୋଟେ ମୁଭିରେ ଗୋଟେ ଝିଅଟେ ଦୌଡ଼ି ଦୌଡ଼ି ଆସି ଅବିକଳ ତାହାରି ଭଳି ଆସିକି ଟକାକୁ କୁଲେଇ ପକେଇଲା କହିଲା ଆଇ ଲଭ୍ ୟୁ। ତ ରାଗରେ ଛାତି ପୁରା ଜଳି ପଡିଲା। କଣ କହିବି କଣ ନାହିଁ ପାଖରେ ଥିଲା ମୋ କ୍ରିକେଟ ବ୍ୟାଟ୍ ତ ଅନେକ ଚାଳି ପଡିଲେ ଟିଭିକୁ ଭାଙ୍ଗିଦେଲି। এই জগলা ଯାହା ଚାହେଁ ତା ପାଏ ଆଉ ଯାହା ପାଏନି କାହାରି ହବାର ଦିଏ ନାହିଁ। ଏତେ ଏଗ୍ରେସିଭ ଥିଲି ଯେ ମୁଁ ଜାଣିପାରିଲିନି ମୁଁ କଣ କଲି। ତାପରେ ସେଇ ବେଟ୍ ଆଣି ମା ମତେ ମାରି ମାରି ଚୁନା କରିଦେଲା ମୋ ଅବସ୍ଥା ସାରିଦେଲା।